नमस्कार जय जगन्नाथ। आज 20 सेप्टेम्बर शनिवार। आज दिन किसी देश विदेश गुरुत्वपूर्ण खबर जानापी वीडियो को संपूर्ण देखंतु एवं वीडियो भल लगे वीडियो गुटे लाइक कर सहित चैनल को सब्सक्राइब कर रखंतु जहाँफल आपण एभली लेटेस्ट न्यूज गोटे सर्वप्रथम पाई परिबे। आसंतु संपूर्ण खबर पर नजर पकेबा। परवर्ती न्यूज गोटे ओडिशा लोक सेवा आयोग ओपीएससी सिविल सर्विस विशेष प्रिलिम परीक्षा 2024 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ପରୀକ୍ଷା 12 ଅକ୍ଟୋବର 2025 ରେ ଅନୁଷ୍ଠିତ ହେବାକୁ ଯାଉଛି। ଓପିଏସସି ଦ୍ୱାରା ପ୍ରକାଶିତ ସମୟ ସାରଣୀ ଅନୁଯାୟୀ ପ୍ରିଲିମ ପରୀକ୍ଷା 6ଟି ଜୁନ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର ଏବଂ ସମ୍ବଲପୁରରେ ଅନୁଷ୍ଠିତ ହେବ। ଏନେଇ ସୂଚନା ମିଳୁଅଛି। ପରବର୍ତ୍ତୀ ନ୍ୟୁଜ ବେଟି 60 ବର୍ଷ ଟପିବା ପରେ ସୁଭଦ୍ରାରୁ ବାଦ ପଛନ୍ତି କି ଏହି କାରଣରୁ ନା କଟିଥିଲେ ଆପଣ ପେନସନ ପାଇଁ ଆବେଦନ କରିପାରିବେ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀକୁ ମିଳିବ ଭତ୍ତା। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀକୁ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା MBPY ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP ରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀକୁ ଅନ୍ତର୍ଭୁକ୍ତ କରାଯିବାର ସୂଚନା ରହିଛି। ପରବର୍ତ୍ତୀ ନ୍ୟୁଜ ବେଟି ମହାନଦୀ ତଳ ମୁଣ୍ଡରେ ନିର୍ମାଣ ହେବ 17 ଗୋଟି ବନ୍ଧ, 15 ଗୋଟି ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପ ଏବଂ 84 ବ୍ୟାରେଜ। ଏଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ଗତକାଲି ଏ ସମ୍ପର୍କରେ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ ବେଟେ ମହିଳା ମାନଙ୍କୁ ସଶକ୍ତ କରିବା ଏବଂ ସମାବେଶୀ ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ନିରନ୍ତର ପ୍ରୟାସରେ ଓଡ଼ିଶା ସରକାର ଅନେକ ପରିବର୍ତ୍ତନଶୀଳ ପଦକ୍ଷେପ ଗ୍ରହଣ କରିଛନ୍ତି। ମହିଳା ନେତୃତ୍ୱାଧୀନ ଓଡିଗକୁ ସହାୟତା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା 1,64,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 111 କୋଟି ଟଙ୍କାର ସୁଧ ସହାୟତା ରାଶି ପ୍ରଦାନ କରିଛନ୍ତି। ଏନେଇ ସୂଚନା ରହିଛି। ପରବର୍ତ୍ତୀ ନ୍ୟୁଜ ବେଟେ ପାଣିପାଗକୁ ନେଇ ବଡ ଖବର। ଏଥର ପୂଜାରେ ପଶିବ ପାଣି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଆସୁଛି ତିନିଟି ବଡ ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପଛକୁ ପଛ ଆସୁଛି ତିନିଟି ଲଘୁଚାପ। ସେପ୍ଟେମ୍ବର 23 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ସେପ୍ଟେମ୍ବର 24 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏତିକିରେ ସରୁନି ଲଘୁଚାପ ବର୍ଷା। ସେପ୍ଟେମ୍ବର 23 ଓ 26 ପରେ ପୁଣି ସେପ୍ଟେମ୍ବର 30 ତାରିଖରେ ଆସିବ ତୃତୀୟ ଲଘୁଚାପ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବା ନେଇ ସୂଚନା ରହିଛି। ପରବର୍ତ୍ତୀ ନ୍ୟୁଜ ବେଟେ ଏସିଆ କପରେ ଆସନ୍ତା ରବିବାର ପୁଣି ଭାରତ ପାକିସ୍ତାନ ମୁକାବିଲା। ସୁପର 4ରେ ମୁହାଁମୁହିଁ ହେବେ ଦୁଇ ଦଳ। ଏଥର ହ୍ୟାଣ୍ଡସେକ୍ ହେବ କି ନାହିଁ ତାକୁ ନେଇ ଚର୍ଚ୍ଚା। ହ୍ୟାଣ୍ଡସେକ୍ ନ ହେବାରୁ ଗ୍ରୁପ ଏ ର ଲିଗ୍ ପର୍ଯ୍ୟାୟ ମ୍ୟାଚ ବିବାଦପୂର୍ଣ୍ଣ ଥିଲା। ଗତ ରବିବାର ପାକିସ୍ତାନକୁ ହରାଇ ବଡ ବିଜୟ ପାଇଥିଲା ଭାରତ, କିନ୍ତୁ ସେହି ମ୍ୟାଚରେ ଟସ୍ ପରେ ଦୁଇ ଅଧିନାୟକ ହାତ ମିଶାଇ ନଥିଲେ। ଏପରିକି ମ୍ୟାଚ ପରେ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କଲେ ନାହିଁ। ଏହାକୁ ନେଇ ଆପତ୍ତି ଉଠାଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ମ୍ୟାଚ ରେଫରୀ ଆଣ୍ଡି ପାଇକପ୍ଟକୁ ହଟାଇବାକୁ ଦାବି କରିଛି। ଏନେଇ ସୂଚନା ରହିଛି। ପରବର୍ତ୍ତୀ ନ୍ୟୁଜ ବେଟେ କେନ୍ଦ୍ର ସରକାର ସାଧାରଣ ଜନତାକୁ ଏକ ବଡ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର ନୂତନ GST ହାର ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯାହା ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି। ବିଜ୍ଞପ୍ତି ଅନୁଯାୟୀ ସାମଗ୍ରୀ ଗୁଡିକ ଏବେ ନୂତନ ଦରରେ ବିକ୍ରି ହେବ। ଅର୍ଥାତ ତେଲ, ସାବୁନ, ସାମ୍ପୁ, କ୍ଷୀର ବଟର, ଘିଅ, ଟିଭି, ରେଫ୍ରିଜରେଟର, ୱାସିଂ ମେସିନ, ଏୟାର କଣ୍ଡିସନର, ବାଇକ୍ ଏବଂ କାର ସମେତ ଅନେକ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର।
ପରବର୍ତ୍ତୀ ନ୍ୟୁଜ ବେଟେ ରୁଷରେ ଏକ ବଡ଼ ଭୂମିକମ୍ପ ଝଟକା ଏତେ ଭୟଙ୍କର ଥିଲା ଯେ ଏବେ ସୁନାମି ସତର୍କତା ଜାରି ହୋଇଛି। କାମଚକଟା ଦ୍ୱୀପ ନିକଟରେ 7.8 ତୀବ୍ରତାର ଏକ ଭୂମିକମ୍ପ ଅନ୍ତର୍ଭୁକ୍ତ ହୋଇଛି। ଏହି ଶକ୍ତିଶାଳୀ ଭୂମିକମ୍ପ ଲୋକଙ୍କୁ ଭୟଭୀତ କରିଛି। ଭୂମିକମ୍ପର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଫର୍ଣ୍ଣିଚର, କାର ଏବଂ ଲାଇଟ୍ ପ୍ରବଳ ଭାବରେ ଥୋଉଥିବା ଦେଖାଯାଉଛି। ଏନେଇ ସୂଚନା ରହିଛି। ପରବର୍ତ୍ତୀ ନ୍ୟୁଜ ବେଟେ ରାଜ୍ୟରେ ପ୍ରଥମ ଥର ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ବୁଲା କୁକୁର ଗଣତି ଆରମ୍ଭ ହୋଇଛି। ଭୋରୁ 5ଟାରୁ ଏହି ଗଣତି ଆରମ୍ଭ ହୋଇଛି। କୁକୁର ଗଣତି ପାଇଁ ନିୟୋଜିତ 410 ଜଣିଆ ଟିମ୍ ଆଜିଠାରୁ 66ଟି ୱାର୍ଡରେ ପ୍ରତି ସାହି, ଗଳିକନ୍ଦି, ରାସ୍ତା, ଆପାର୍ଟମେଣ୍ଟ, ଘର ଆଦି ବୁଲିବା ଆରମ୍ଭ କରିଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ କ୍ରମେ ବୈଜ୍ଞାନିକ ପଦ୍ଧତିରେ ଆଜି କୁକୁର ଗଣତି ଆରମ୍ଭ ହୋଇଛି। ଏନେଇ ସୂଚନା ରହିଅଛି। ପରବର୍ତ୍ତୀ ନ୍ୟୁଜ ବେଟେ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଚଳିତ ଅଧିବେଶନରେ ଅନାସ୍ଥା ଆଣିବ ବୋଲି କଂଗ୍ରେସ ପକ୍ଷରୁ ବହୁ ଆଗରୁ ବାରମ୍ବାର କୁହାଯାଇଥିଲା। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା, ବେରୋଜଗାରୀ ବୃଦ୍ଧି ପାଉଥିବା ଆଦି ପ୍ରସଙ୍ଗ ନେଇ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିବା କହିଛନ୍ତି। ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଦେବା ଲାଗି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ବିଜେଡିର ସହଯୋଗ ଲୋଡ଼ିଛନ୍ତି। ଏନେଇ ସୂଚନା ରହିଛି। ପରବର୍ତ୍ତୀ ନ୍ୟୁଜ ବେଟେ ଝାରସୁଗୁଡା ସହର ମାଳିମୁଣ୍ଡରେ ଥିବା କ୍ରିକେଟ ଷ୍ଟାଡିୟମ ଏବେ ଅନ୍ତର୍ଜାତୀୟ ସ୍ତରରେ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ପ୍ରାୟ 250 କୋଟି ଟଙ୍କା ଖର୍ଚ୍ଚ ହେବ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଷ୍ଟାଡିୟମ ପ୍ରସ୍ତୁତକାରୀ ଅଷ୍ଟ୍ରେଲିଆର ଏକ କମ୍ପାନୀକୁ ଏହି ଷ୍ଟାଡିୟମର ଉନ୍ନତୀକରଣ ଲାଗି ଡିପିଆର ପ୍ରସ୍ତୁତ କରିବାକୁ ଦିଆଯାଇଛି। ଏନେଇ ସୂଚନା ମିଳୁଅଛି। ପରବର୍ତ୍ତୀ ନ୍ୟୁଜ ବେଟେ ଏବେ 7 କୋଟିରୁ ଅଧିକ ଇପିଏଫଓ ସଦସ୍ୟ ସେମାନଙ୍କ ପିଏଫ ଆକାଉଣ୍ଟ ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟିଏ ସ୍ଥାନରେ ଦେଖିପାରିବେ। ବିଭିନ୍ନ ପୋର୍ଟାଲରେ ଲଗ୍ ଇନ୍ କରିବାର ବ୍ୟବସ୍ଥା ଏବେ ଦୂର ହୋଇଛି। ଗୁରୁବାର ଏହି ପ୍ରମୁଖ ବୈଶିଷ୍ଟ୍ୟକୁ ଲଞ୍ଚ କରି ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି ଯେ ଇପିଏଫଓ ଏବେ ସେବାଗୁଡିକ ଅଧିକ ସୁବିଧାଜନକ ହୋଇଯାଇଛି। ଏନେଇ ସୂଚନା ରହିଛି।